ଜ୍ଞାନ 201 ରେ ପ୍ରଭୁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ମଧ୍ୟଯୁଗର ଖ୍ରୀଷ୍ଟିଆନ ଧର୍ମ ମନୁଷ୍ୟମାନଙ୍କୁ କହିଥିଲା, ହେ ମନୁଷ୍ୟ, ଆପଣାର ଇହ ଜୀବନରେ ପରମେଶ୍ୱରଙ୍କ ସମ୍ମୁଖରେ ତୁମେ ହେଉଛ ଏକ ମନ୍ଦ ବସ୍ତୁ ଓ କ୍ଷୁଦ୍ର ପୋକ ସଦୃଶ। ତେଣୁ ଆପଣାର ଅହଙ୍କାରକୁ ତ୍ୟାଗ କର, ଏକ ଭବିଷ୍ୟତର ଅବସ୍ଥା ପାଇଁ ଜୀବନ ଧାରଣ କର ଏବଂ ଆପଣାକୁ ପରମେଶ୍ୱର ଏବଂ ତାଙ୍କର ଧର୍ମଯାଜକ ପାଖରେ ନେଇ ସମର୍ପଣ କରିଦିଅ। ଏ କଥାଟି ଖ୍ରୀଷ୍ଟିଆନ ଧର୍ମ ମନୁଷ୍ୟମାନଙ୍କୁ କହିଥିଲା। ମନୁଷ୍ୟ ଜାତି ନିମନ୍ତେ ଏହାର ଫଳ ଆଦୌ ଖୁବ୍ ବେଶୀ ଭଲ ହୋଇନଥିଲା। ଆଧୁନିକ ଜ୍ଞାନ ମନୁଷ୍ୟମାନଙ୍କୁ କହୁଛି, ହେ ମନୁଷ୍ୟ, ତୁମେ ହେଉଛ ଏକ ସ୍ୱଳ୍ପାୟୁ ପ୍ରାଣୀ ଏବଂ ପ୍ରକୃତି ଆଗରେ ତୁମେ ଗୋଟିଏ ପିମ୍ପୁଡ଼ି ଅଥବା କୌଣସି ପୋକଠାରୁ ଆଦୌ ଅଧିକ ନୁହେଁ। ବିଶ୍ୱରେ ତୁମେ ହେଉଛ ଏକ କ୍ଷଣସ୍ଥାୟୀ ଅଣୁସଦୃଶ। ତେଣୁ ତୁମେ ରାଷ୍ଟ୍ର ଉଦ୍ଦେଶ୍ୟରେ ହିଁ ବଞ୍ଚି ରୁହ ଏବଂ ସୁପ୍ରଶିକ୍ଷିତ ପ୍ରଶାସକ ତଥା ବିଶେଷଜ୍ଞ ବିଜ୍ଞାନବିତ୍ଙ୍କ ପାଖରେ ଆପଣାକୁ ପିମ୍ପୁଡ଼ିଟିଏ ପରି ଅଧୀନ କରି ରଖ। ପ୍ରଥମଟିରୁ ଏ ଦ୍ୱିତୀୟ ଉପଦେଶଟି ପ୍ରକୃତରେ କୌଣସି ଅଧିକ ସଫଳତା ଲାଭ କରିବ କି? ଏଟା ଶ୍ରୀଅରବିନ୍ଦ ନିଜେ ନିଜେ ଲେଖୁଛନ୍ତି। ଜ୍ଞାନ 202। ଅନ୍ୟପକ୍ଷରେ ବେଦାନ୍ତ କହୁଛି, ହେ ମନୁଷ୍ୟ, ପରମେଶ୍ୱରଙ୍କର ପ୍ରକୃତି ଏବଂ ଉପାଦାନ ଠାରୁ ହେ ମନୁଷ୍ୟ, ପରମେଶ୍ୱରଙ୍କର ପ୍ରକୃତି ଏବଂ ଉପାଦାନ ଠାରୁ ତୁମେ ଅଭିନ୍ନ ଭାବରେ ଗଢ଼ା ହୋଇଛ। ତୁମ ଭିତରେ ଯେଉଁ ଆତ୍ମା, ତୁମ ସହିତ ଅନ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟ ସେଇ ଆତ୍ମା। ତେଣୁ ଜାଗ୍ରତ ହୁଅ, ଆଗକୁ ଚାଲ ତୁମର ସେହି ପରିପୂର୍ଣ୍ଣତା ଦିବ୍ୟତା ଦିଗରେ। ତୁମ ଭିତରେ ତଥା ଅନ୍ୟମାନଙ୍କ ଭିତରେ ରହିଥିବା ପରମେଶ୍ୱରଙ୍କ ନିମନ୍ତେ ଆପଣାର ଜୀବନକୁ ବଞ୍ଚ। ଏହି ଯେଉଁ ସନ୍ଦେଶଟି ସେତେବେଳେ କେବଳ କେତେଜଣଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ହୋଇଥିଲା, ମନୁଷ୍ୟ ଜାତିର ମୁକ୍ତି ଲାଗି ତାହାକୁ ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ପାଇଁ ପ୍ରଦତ୍ତ ହେବା ଉଚିତ। ଏଇଟା ପ୍ରଭୁ ଶ୍ରୀଅରବିନ୍ଦ ଲେଖୁଛନ୍ତି। ମା ତାର ବର୍ଣ୍ଣନାରେ ଗୋଟିଏ ପାରାଗ୍ରାଫରେ କହୁଛନ୍ତି, ଏହା ସହିତ ଯୋଡ଼ିକରି ଆଉ କିଛି କହିବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀଅରବିନ୍ଦ ଅତ୍ୟନ୍ତ ସ୍ପଷ୍ଟ ଚମତ୍କାର ଭାବରେ ପ୍ରଥମେ ମନ୍ଦଟି ବିଷୟରେ କହିଛନ୍ତି ଓ ତାପରେ ତାର ପ୍ରତିକାରଟି ମଧ୍ୟ ବତାଇ ଦେଇଛନ୍ତି। ସିଏ ଆମକୁ ଏଠାରେ ଯାହା ଶିକ୍ଷା ଦେଇଛନ୍ତି, ଆମକୁ କେବଳ ନିଜ ଜୀବନରେ ଅନୁସରଣ କରିବାକୁ ପଡ଼ିବ। ପ୍ରଭୁ ପ୍ରଥମେ କହିଲେ କ'ଣ? ତୁମେ ଯୋଉ କହୁଛ ଯେ ଯୋଉ ଖ୍ରୀଷ୍ଟିଆନ ଧର୍ମ ଆମକୁ ଶିଖେଇଲା ଯେ ମନ୍ଦ ବସ୍ତୁ, ତୁମେ ହଉଛ ପରମେଶ୍ୱର ପାଖରେ କ୍ଷୁଦ୍ର ପୋକ, ତାମାନେ ନିଜକୁ ଘୃଣା କରିବା ଶିଖେଇଲା। ଏବଂ ସେଠି ଇଏ କ'ଣ କରୁଛି ନା ଗୋଟେ ଉଚ୍ଚତର ଦିଗକୁ ଅଗ୍ରଗତି କରିବା ପାଇଁ ଭିତରେ ଏକ ସ୍ପୃହାଟାକୁ ମାରି ଦେଇଥାଏ। ଏବଂ ସେଠି ସେ କହୁଥିବି, କିନ୍ତୁ କିନ୍ତୁ ତା ସହିତ ସେ କହୁଛନ୍ତି ଯେ ଆପଣାର ଅହଙ୍କାରକୁ ତ୍ୟାଗ କର, ଏକ ଭବିଷ୍ୟତର ଅବସ୍ଥା ପାଇଁ ଜୀବନ ଧାରଣ କର। ମାନେ ଭବିଷ୍ୟତରେ ଭଲ ହବ ବୋଲି ସେଇ ଅନୁସାରେ ତୁମେ ବଞ୍ଚ ଏବଂ ଆପଣାକୁ ପରମେଶ୍ୱର ଏବଂ ତାଙ୍କର ଧର୍ମଯାଜଙ୍କ ପାଖରେ ନେଇ ସମର୍ପଣ କରିଦିଅ। ଏଠି ପରମେଶ୍ୱରଙ୍କ ପାଖରେ ସମର୍ପଣ କରିବାଟା ଠିକ ବୁଝିହେଲା, ହେଲେ ଧର୍ମଯାଜଙ୍କ ପାଖରେ ସମର୍ପଣ କରିବା, ତେଣୁ ତାହା କ'ଣ ହଉଛି, ଏବେ ଏଣିକି ଧୀରେ ଧୀରେ ସେଟା ବିକୃତ ହେଇ ଆସିଲାଣି। ଯେ କ'ଣ, ଆମେ ଭୁଲ କରିବା, ଆମେ ଯାହା ଇଚ୍ଛା ତାହା କରିବା ଏବଂ ଗୋଟାଏ ଦିନ ଯିବା ଯାଇକି ସେଠି ସମର୍ପଣ କରିଦେଇ ଆସିବା, ତାହେଲେ ଆମେ ସମସ୍ତେ ପୁଣ୍ୟବାନ ହେଇଗଲେ। ପ୍ରକୃତରେ କ'ଣ ସେମିତି ହୁଏ କି? ତାପରେ ମା କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, ମନୁଷ୍ୟ ଜାତି ନିମନ୍ତେ ଏହାର ଫଳ ଆଦୌ କି ଖୁବ୍ ବେଶୀ ଭଲ ହୋଇନଥାଏ। କେମିତି ଭଲ ହବ? ତାପରେ ବର୍ତ୍ତମାନ ମଡର୍ନ ସାଇନ୍ସ କ'ଣ କହୁଛି? କହୁଛି, ହେ ମନୁଷ୍ୟ ମାନେ, ତମର ଆୟୁ ବହୁତ କମ ଆଉ ତମେ ବିଶ୍ୱରେ ଅଣୁସଦୃଶ। ଆଉ ସ୍ୱାଭାବିକ ଭାବେ ତାହା ତ ସତ୍ୟ। ତେଣୁ ତମେ କ'ଣ କର, ତୁମେ କ'ଣ କର, ରାଷ୍ଟ୍ର ଉଦ୍ଦେଶ୍ୟରେ ବଞ୍ଚିବ। ତାମାନେ ରାଷ୍ଟ୍ରୀୟତା ଭାବ, ଜାତୀୟତା ବୋଧରେ ବଞ୍ଚି ରହିବା ପାଇଁ ବର୍ତ୍ତମାନ ଆଧୁନିକ ଯୋଉ ଆଧୁନିକ ସମାଜ ବା ଆଧୁନିକ ରାଷ୍ଟ୍ର ଏଇ ଡିମାଣ୍ଡ କରୁଛି, ଏଇଠି ଆଧୁନିକ ଜ୍ଞାନ ସେଇ ଆଡକୁ ଯାଉଛି। ସେମାନେ କହୁଛନ୍ତି ରାଷ୍ଟ୍ର ଉଦ୍ଦେଶ୍ୟରେ ବଞ୍ଚି ରୁହ, ସୁପ୍ରଶିକ୍ଷିତ ପ୍ରଶାସକ ତଥା ବିଶେଷଜ୍ଞ ବିଜ୍ଞାନବିତ୍ଙ୍କ ପାଖରେ ଆପଣାକୁ ପିମ୍ପୁଡ଼ିଟିଏ ପରି ଅଧୀନ କର। ତମେ କାହା ପାଖରେ ସମର୍ପଣ କରିବେ ଏଠି କହୁଛନ୍ତି? ବିଶେଷଜ୍ଞ ମାନଙ୍କ ପାଖରେ, ବିଜ୍ଞାନବିତ୍ଙ୍କ ପାଖରେ, ପ୍ରଶାସକ ପାଖରେ। ଆରେ ଆମେ ତାଙ୍କ ପାଖରେ ସମର୍ପଣ କଲେ ତାଙ୍କର ଦୋଷ ଦୁର୍ବଳତା ରହିଛି ନା ରହିନି? ରହିଛି। ତେବେ ଆମେ ସେଇ ଦୋଷ ଦୁର୍ବଳତା ଦ୍ଵାରା ଗ୍ରସ୍ତ ହବୁ ନାହିଁ। ଏଇଠି ଭୁଲ ରହିଯାଉ। ସେଇଥିପାଇଁ ପ୍ରଭୁ କହୁଛନ୍ତି
ଏଇ ଯୋଉ ଏଇ ଦିଟା ଯାକ କଥାରେ ଆଦୌ ସଫଳ ଲାଭ ହେବ ନାହିଁ ବା ସଫଳତା ଲାଭ କରିବ ନାହିଁ। କାହିଁକିନା ଦୁଇଟା ଜାଗାରେ କଣ ହଉଛି ଅହଂରୁ ମୁକ୍ତ ଯୋଉ କଥାଟି ପ୍ରଶ୍ନଟି ଆରମ୍ଭରୁ ଉଠିଥିଲା ଅହଂରୁ ମୁକ୍ତ ହବା ସମ୍ଭବ ନୁହେଁ ଏଇ ଦୁଇଟା କଥାରେ। ତେଣୁ ଆସ କୋଉଥିରେ ହେଇପାରିବ ନା ଯେତେବେଳେ ଊର୍ଦ୍ଧ୍ୱ ଜଗତକୁ ଯିବା ପାଇଁ ଆମ ଭିତରେ ଏକ ନିରନ୍ତର ଆସ୍ପୃହା ଜାଗ୍ରତ ରହିଥିବ। ତାପରେ କହୁଛନ୍ତି ତାପରେ ସେଇଥିପାଇଁ କହୁଛନ୍ତି ତେଣୁ ଜାଗ୍ରତ ହୁଅ ଆଗକୁ ଚାଲ ତୁମ ଭିତରେ ଯିଏ ରହିଛନ୍ତି ସେଇ ପରମେଶ୍ଵର ତୁମ ଭିତରେ ରହିଛନ୍ତି ସେଇ ପରମେଶ୍ଵରଙ୍କର ପ୍ରକୃତି ଏବଂ ଉପାଦାନ ତୁମ ପାଖରେ ରହିଛି ତୁମେ ସେଇଥିରେ ଅଭିନ୍ନ ଭାବରେ ଗ୍ରହଣ ଗଢା ହେଇଛ। ବର୍ତ୍ତମାନ କଣ ହଉଛି ତା ଭିତରେ ଆମେ ଯୋଉ ଅନ୍ୟାନ୍ୟ କାମନା ବାସନା ମନର ନିମ୍ନ ପ୍ରବୃତ୍ତି ବା ପ୍ରାଣର ଅନ୍ୟାନ୍ୟ ପ୍ରବୃତ୍ତି ଦ୍ଵାରା କବଳିତ ହେଇଯାଉଛୁ ସେଥିରୁ ମୁକ୍ତ ପାଇବା ପାଇଁ ହେଲେ ଆମକୁ ଜାଗ୍ରତ ରହିବାକୁ ପଡିବ। ଅବଲୋକନ ତାପରେ ସତର୍କ ହେବେ ତାପରେ କର୍ତ୍ତୃତ୍ୱ ହାସଲ କରିବେ ତାପରେ ତାକୁ ସମର୍ପଣ କରି ପ୍ରଭୁତ୍ୱ ହାସଲ କରିବେ। ତେଣୁ ଜାଗ୍ରତ ହୁଅ ଆଗକୁ ଚାଲ ତୁମର ସେଇ ପରିପୂର୍ଣ୍ଣତା ଦିବ୍ୟତା ଦିଗରେ ତୁମ ଭିତରେ ତଥା ଅନ୍ୟମାନଙ୍କ ଭିତରେ ରହିଥିବା ପରମେଶ୍ୱରଙ୍କ ନିମନ୍ତେ ଆପଣାର ଜୀବନକୁ ବଞ୍ଚ। ତେଣୁ ତମେ ଯୋଉ ବଞ୍ଚୁଛ ତୁମ ପାଇଁ କେବଳ ଯେତେବେଳେ ବଞ୍ଚୁଛ ତେଣୁ ସଂକୀର୍ଣ୍ଣତା ଆସୁଛି ଏବଂ ସଂକୀର୍ଣ୍ଣତା ଆସିଲେ ଆପଣଙ୍କୁ ଆଲୋକ ଥିଲେ ମଧ୍ୟ ଅନ୍ଧକାର ଭଳି ଦେଖାଯିବ। ତେଣୁ ଜାଗ୍ରତ ହୁଅ ଆଗକୁ ଚାଲ ପରିପୂର୍ଣ୍ଣତା ଦିବ୍ୟତା ଆଗରେ ତୁମ ଭିତରେ ତଥା ଅନ୍ୟମାନଙ୍କ ଭିତରେ ରହିଥିବା ପରମେଶ୍ୱରଙ୍କ ନିମନ୍ତେ ଆପଣାର ଜୀବନକୁ ବଞ୍ଚ। ଏଇ ଯୋଉ ସନ୍ଦେଶଟି ସେତେବେଳେ କେବଳ କେତେ ଜଣଙ୍କ ଉଦ୍ଦେଶ୍ୟ ପ୍ରଦତ୍ତ ହେଇଥିଲା ବର୍ତ୍ତମାନ ଏଇଟା ମନୁଷ୍ୟ ଜାତି ଲାଗି ଉଦ୍ଦିଷ୍ଟ। ବା ସେତେବେଳେ କେତେ ଜଣ ପଚାରିଥିଲେ ତାଙ୍କୁ ନେଇକିରି ବା ଶ୍ରୀଅରବିନ୍ଦ ଜଣ ଜଣଙ୍କ ଚିଠିର ଉତ୍ତରରେ ଲେଖୁଥିଲେ। ତେଣୁ ମା କହୁଛନ୍ତି ଆଉ ପ୍ରତ୍ୟେକ ମନୁଷ୍ୟ ପାଇଁ ଏଇଟା ପ୍ରଦତ୍ତ ଏବଂ ଆବଶ୍ୟକ। ତୁମେ ତୁମର ଯୋଉ ନିରନ୍ତର ଆସ୍ପୃହା ରଖିବା ପ୍ରାର୍ଥନା ରଖିବା ଯେ ଯେପରି ପରମେଶ୍ୱର ବା ପରମାତ୍ମା ବା ଦିବ୍ୟ ଜନନୀ ଆମକୁ ତାଙ୍କର କରିବେ। ମା, ଥ୍ୟାଙ୍କ ୟୁ ଅଲ୍ ଓଭର।